ଭିତ୍ତିପ୍ରସ୍ତରରୁ ଉଦ୍ଘାଟନ ହେବାକୁ ଲାଗିଲା ଦୀର୍ଘ ସାତ ବର୍ଷ, କିନ୍ତୁ ବ୍ରହ୍ମପୁରର ଆଙ୍କୁଲି ଇଞ୍ଜିନିୟରିଂ ସ୍କୁଲ ଛକ ସଂଯୋଗ କରୁଥିବା ଓଭରବ୍ରିଜ୍ର ପିଛା ଛାଡ଼ୁନି ବିବାଦ। କେଉଁଠି ଓଭରବ୍ରିଜ୍ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଉଛି, କିନ୍ତୁ ଏଠି ଓଭରବ୍ରିଜ୍ ସାଜିଛି ମରଣ ଜନ୍ତା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଓଭରବ୍ରିଜ୍ର ଦୁଇ ପାର୍ଶ୍ୱ ରାସ୍ତା ଉପରକୁ କେମିତି ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ମୋଟର ସାଇକେଲ ଯିବା କଷ୍ଟକର ହୋଇପଡ଼ୁଛି। ଏମିତିକି ଓଭରବ୍ରିଜ୍ ସରିବା ପରେ ଜଣେ ଗାଡ଼ି ଚାଳକ ଗାଡ଼ି ବୁଲେଇ ପାର୍ଶ୍ୱ ରାସ୍ତାକୁ ଗଲାବେଳେ ହେଉଛି ଦୁର୍ଘଟଣା। ପାର୍ଶ୍ୱ ରାସ୍ତାର ପ୍ରଶସ୍ତିକରଣ ପାଇଁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ନା ଶୁଣୁଛି ପ୍ରଶାସନ ନା ଚେତୁଛନ୍ତି ସରକାର। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଆଠଖଣ୍ଡ ଗାଁ ଏହି ସଂକୀର୍ଣ୍ଣ ରାସ୍ତା ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଆମର ଯେଉଁ ଆଙ୍କୁଲିକୁ NH-16 ଅଛି, ସେ NH-16କୁ ଯେଉଁ ସଂଯୋଗ କରୁଛି ଜାତୀୟ ରାଜପଥ PWD ର ସେ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ବହୁତ କମ୍, ମାତ୍ର 10 ଫୁଟ ଅଛି। ଗୋଟିଏ ପଟୁ ଗୋଟେ ଗାଡ଼ି ଆସିଲେ ଅନ୍ୟ ପଟୁ ଗୋଟେ ଗାଡ଼ି ଆସିବାଟା ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ସମସ୍ୟା ଆକ୍ସିଡେଣ୍ଟ ପୁରା ଲୋକ ଦିନକୁ ଦୁଇଟା ଆକ୍ସିଡେଣ୍ଟ ହେଉଛି ଆଉ ଲୋକ ଅସୁବିଧା ଭୋଗୁଛନ୍ତି। ଅଧିକାରୀମାନେ ଦେଖୁଛନ୍ତି, ଦେଖିକି ଆସିକି ସେ ଦୁଇ ତୁନି ପଡ଼ୁଛନ୍ତି। ଅଫିସର ଲେବେଲରେ ସବୁ ପକେଇଛନ୍ତି, ପୁଳେ ପୁଳେ ପଇସା ଦେଇଛନ୍ତି, ଲୋକଙ୍କୁ ବାଣ୍ଟିଛନ୍ତି, କାହିଁକି ସେ ଘର ପକା ଯାଉନି। ସେଥିପାଇଁ ଲୋକର ସମସ୍ୟା ଜଲ୍ଦି ତୁରନ୍ତ ଯଦି ସମାଧାନ ନ ହୁଏ ଲୋକ ବରଣ କରିବେ, ଆଉ ଆନ୍ଦୋଳନରେ ବହୁତ ତୀବ୍ରତର ହେବ ସେ ଆନ୍ଦୋଳନ। ଏସବୁର କାରଣ ହେଉଛି ରାସ୍ତାର ପ୍ରଶସ୍ତିକରଣ। ପ୍ରଶସ୍ତିକରଣ ପାଇଁ ନକ୍ସା ହୋଇସାରିଛି, ଏମିତିକି ପାର୍ଶ୍ୱରେ ଥିବା ଘରଗୁଡ଼ିକ କ୍ଷତିପୂରଣ ମଧ୍ୟ ଦିଆସରିଛି, କିନ୍ତୁ କାର୍ଯ୍ୟରେ ହେଉଛି ଅହେତୁକ ବିଳମ୍ବ। ଏନେଇ ସ୍ଥାନୀୟ ଲୋକେ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ପ୍ରସଙ୍ଗ ଉଠାଇଥିଲେ। ସୂଚନା ଅନୁସାରେ 2013 ମସିହାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 2015ରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। 2017 ମସିହାରେ କାର୍ଯ୍ୟ ସରିବା କଥା, କିନ୍ତୁ 2020ର ଶେଷ ବେଳକୁ ସମାପ୍ତ ହୋଇଥିଲା କାର୍ଯ୍ୟ। ମୋଟ 38 କୋଟି ଟଙ୍କାର ବ୍ୟୟବରାଦ ବ୍ରିଜ୍ ଆଜି ଲୋକଙ୍କ ପାଇଁ ପାଲଟି ଯାଇଛି ମରଣ ଜନ୍ତା। ଆଗକୁ ଯଦି କିଛି ସମାଧାନ ନ ହୁଏ ତେବେ ପୁରା ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଘର ଭାଙ୍ଗିବା ପ୍ରକ୍ରିୟା ସହ ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। 2015 ଜୁଲାଇ 7ରେ ଇଞ୍ଜିନିୟର ସ୍କୁଲ ଆଉ ଲାଞ୍ଜିପୁଲି ଓଭରବ୍ରିଜ୍ ଶିଳାନ୍ୟାସ କାମ ଷ୍ଟାର୍ଟ ହେଇଥିଲା। ତାର ଅବଧି ଥିଲା 2017 ଜୁନ, କିନ୍ତୁ ବର୍ତ୍ତମାନ ତାର ଜମି ଅଧିଗ୍ରହଣ ଏସବୁ ସମସ୍ୟା ଯୋଗୁଁ 12 ସେପ୍ଟେମ୍ବର 2020ରେ ପ୍ରଶାସନିକ ତରବରିଆ ଭାବେ ଅଧପାଞ୍ଚିଆରେ ସେଟାକୁ ଉଦ୍ଘାଟନ କରିଦେଲା, ଆଗକୁ ନିର୍ବାଚନ ଅଛି ବୋଲି। ଆଜ୍ଞା, ତ ବର୍ତ୍ତମାନ ଯୋଉ ପ୍ରକାର କରିଛି ସେଇଠି ପ୍ରତିଦିନ ଦୁର୍ଘଟଣା ଘଟୁଛି, ଆଉ ଏଇ ଏହା ବିଷୟରେ ଆମେ ଜିଲ୍ଲା ପ୍ରଶାସନ RDC ସମସ୍ତଙ୍କୁ ମଧ୍ୟ ଆର ବିଷୟରେ ଅସୁବିଧା ବିଷୟରେ ଆମେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସୁଫଳ ହେଇପାରିଲା ନାହିଁ। ଇଞ୍ଜିନିୟରିଂ କଲେଜ ଠାରୁ ସେ ଯୋଉ କହୁଛନ୍ତି ସେଠି ଗୋଟେ ଯୋଉ ଘରର ଇସ୍ୟୁ ଥିଲା ତାକୁ ବହୁତ ଶୀଘ୍ର ସଲ୍ଭ କରିକି କରିବେ। ତେବେ ଏହି ବିବାଦୀୟ ବ୍ରିଜ୍ର ଆଗକୁ କେବେ ଘଟୁଛି ଅନ୍ତ ତାହା ଦେଖିବା ବାକି ରହିଲା। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।